ଦୁର୍ଗମରେ ବାଟ ହୁଡ଼ିଛି ବିକାଶ। ବରଗଡ଼ ଓ ନୂଆପଡ଼ା ସୀମାବର୍ତ୍ତୀ ଗାଁ ହେଉଛି ଭୁବନେଶ୍ୱରପୁର। ପାଇକମାଲ ଓ ଝାରବନ୍ଦ ବ୍ଲକର ସୀମାବର୍ତ୍ତୀ ଅଞ୍ଚଳ ହେଉଛି ଏହି ଭୁବନେଶ୍ୱରପୁର। କିନ୍ତୁ ରାସ୍ତାର ଅବସ୍ଥା ନ କହିବା ଭଲ। କିନ୍ତୁ ଏହି ରାସ୍ତାରେ ପ୍ରତିଦିନ ଯିବା ଆସିବା କରୁଛନ୍ତି ହଜାର ହଜାର ଲୋକ। ହେଲେ ବାରମ୍ବାର ଦାବି ସତ୍ତ୍ୱେ ରାସ୍ତାର ଉନ୍ନତିକରଣର ନାଁ ନେଉନାହିଁ ରାଜ୍ୟ ସରକାର। କେବେ ଅଞ୍ଚଳର ବିକାଶ ହେବ ତାକୁ ନେଇ ଅଞ୍ଚଳବାସୀ ପ୍ରଶ୍ନ ଉଠାଉଛନ୍ତି। ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାର ଦୁଇଟି ବ୍ଲକର ସୀମାରେ ଅଛି ଭୁବନେଶ୍ୱରପୁର ଗ୍ରାମ ପଞ୍ଚାୟତ। ପଞ୍ଚାୟତରେ ପ୍ରାୟ 5000ରୁ ଅଧିକ ଲୋକ ବସବାସ କରୁଛନ୍ତି। ଦୁର୍ଗମ ଏବଂ ଉପାନ୍ତ ଅଞ୍ଚଳରେ ଭୁବନେଶ୍ୱରପୁର ଥିବାରୁ ବିକାଶ ଏଠି ବାଟ ହୁଡ଼ିଛି। ସତେ ଯେମିତି ଉପାନ୍ତରେ ରହିବା ଏମାନଙ୍କ ପାଇଁ ଅଭିଶାପ ପାଲଟିଛି। ଶିକ୍ଷା, ସ୍ୱାସ୍ଥ୍ୟସେବା, ଗମନାଗମନ ଆଦି ସୁବିଧା ବାଟ ହୁଡ଼ିଛି। ନଜର ପକାନ୍ତୁ ଭୁବନେଶ୍ୱରପୁରରୁ ରାଣୀଧରହାକୁ ଯାଇଥିବା ରାସ୍ତା ଏବଂ ଭୁବନେଶ୍ୱରପୁରରୁ ଚରେଇମୁଣ୍ଡାକୁ ଯାଇଥିବା 3 କିଲୋମିଟର ରାସ୍ତା ଉପରେ। ଏହି ରାସ୍ତାରେ ଗାଡ଼ିରେ ଯିବା ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ ଅସମ୍ଭବ। ଏଇ ରାସ୍ତା କମ୍ ସେ କମ୍ 4-5 ବରଷ ହେଲାନ। ଯେତେବେଳେ ପ୍ରଦୀପ ପୁରୋହିତ ଥିଲେ ଏଇ ରାସ୍ତାକେ 2 ଥର ପିଚୁ କରେଇଥିଲେ। ସେ ହାରିଗଲା ପରେ ଯେନ୍ତାକେ ସେନ୍ତା ଅବସ୍ଥା ପଡ଼ିଛେ। ଆସ ତ 3 ଥର ଲେଖିକରି ଦେଲୁନ, କିଛି ରେସ୍ପନ୍ସ ନିନ। ଯାଉଛନ୍ ଅସୁବିଧାରେ, ଡେଲି ପଞ୍ଚର ହେଉଛେ, କେ ଆକ୍ସିଡେଣ୍ଟ ହେଉଛେ, ସବୁଦିନ ଚାଲିଛେ ଏଇଟା। ରାସ୍ତା ତ ଯେନ୍ କଚଡ଼ା ଅଛେ ଯେ ମୁସ୍କିଲ କଥା, ଆଣିକରି ସାଇକେଲ ବସି ନେବାତେ ଢୋଲେଇ କରି ଆଣବାକେ ପଡ଼ୁଛେ, ଝାଲି ବଢ଼ି ପଡ଼ୁଛେ। ହଁ, ଡେଲି ଆନାଜାନା ହେଉଛନ୍, ଦାବି ତ କରା ହେଉଛେ, କର୍ମା କର୍ମା ବୋଲି କହୁଛନ୍, ଜବରଦିନ ହେଲାନ ହଇ ନି କର୍ବାର। ସେହିପରି ପଞ୍ଚାୟତରେ ଗୋଟିଏ ମାତ୍ର ସରକାରୀ ଚିକିତ୍ସାଳୟ ରହିଛି, କିନ୍ତୁ ଏଠାରେ ପୂର୍ବତନ ଡାକ୍ତର ଅବସର ନେବା ପରେ 1.5 ବର୍ଷ ହେଲା ଚିକିତ୍ସାଳୟରେ ତାଲା, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ପଞ୍ଚାୟତର ମୌଳିକ ସୁବିଧାକୁ ନେଇ ଲୋକେ ପରିବର୍ତ୍ତନ ମୁହାଁ ବୋଲି କହିଛନ୍ତି ଭୁବନେଶ୍ୱରପୁରବାସୀ। ସେହିପରି କାମଧନ୍ଦା ମିଳୁନଥିବାରୁ ଏହି ଅଞ୍ଚଳରୁ ଶହ ଶହ ଦାଦନ ଖଟିବାକୁ ଯାଇଛନ୍ତି। 22 ବର୍ଷ ହେଲା ସରକାରୀ ଅଧିକାରୀଙ୍କ ପାଦ ପଡ଼ିନି ଏହି ପଞ୍ଚାୟତରେ। ରାସ୍ତାର ଅବସ୍ଥା ଦେଖ, 22 ବର୍ଷ ରାଜନୀତି କଲେନ, କିଛି ଗୋଟେ କରବାର ନି, ବନ୍ଦ ନେନ, ପ୍ୟାନ୍ ନେନ, କେଞ୍ଜ ନେନ, ବୋରିଂ ବି ସୁବିଧା ନେନ, ଇହାଦେ ବର୍ଷା ଦିନେ କିଛି ଚଲିପାର୍ସି, ଖରାଦିନ ହେଲେ ବହୁତ ଅସୁବିଧାକେ ପଡ଼୍ସି, ଯିବାର ଆସ୍ବାର ଲାଗି ରାସ୍ତା ବି ନେନ। ସେଟା ନେତା ମନ୍ତ୍ରୀ କହି କହି ଥକି ଗଲୁଣୁ ଆମେ, କେହି ଶୁଣବାର୍ନି ସେ କଥାବାର୍ତ୍ତା। ରାସ୍ତା ତ ଆଜ୍ଞା ବହୁତ ଖରାପ ହେଇଯାଇଛି ବୋଲିକି ତ ଆମେ କହିପାରୁଛୁ ଆଜ୍ଞା। ଆଉ ଯାତ୍ରୀ ହେଲେ ସେ କହି ଦେଖୁ, 5 ଥର 7 ଥର ହେଲାନ, ସେ ଆଉ ରାସ୍ତା ଇଲେକ୍ସନ୍ ହେଲାନ, ଆମେ କହି କହି କରି ବୁଢ଼ା ହେଇଗଲୁନ, ଆଜି ଆମେ ବି ମରବାର ଲାଗି ହେଇଗଲୁନ, କେବେ ହେବ ନାହିଁ। 2 ଜିଲ୍ଲା ବରଗଡ଼ ନୂଆପଡ଼ା, 2 ବ୍ଲକ ଝାରବନ୍ଦ ପାଇକମାଲର ସୀମାବର୍ତ୍ତୀ ଗାଁ ହେଉଛି ଏହି ଭୁବନେଶ୍ୱରପୁର। କିନ୍ତୁ ଏଠି ବିକାଶ 7 ସପନ। ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳଠୁ ଆରମ୍ଭ କରି ରାସ୍ତାଘାଟ ସବୁ ଅପହଞ୍ଚ। ଯେତେ ଦାବି କଲେ ବି ସରକାର ଶୁଣୁନାହାନ୍ତି। ଏହି ଅଞ୍ଚଳରେ ବିକାଶ ବାଟ ହୁଡ଼ିଛି। ଭୁବନେଶ୍ୱରପୁରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।